ପିଲାମାନେ ଆଜି ଆମେ ଇଂରାଜୀରେ ଟାଇମିଂ ୱାର୍ଡ଼ସ୍ ବା ସମୟସୂଚକ ଶବ୍ଦ ଗୁଡ଼ିକ ଶିଖିବା। ତୁମେମାନେ ଜାଣିଛ ଗୋଟିଏ ସପ୍ତାହ ମାସ ବର୍ଷ ମଧ୍ୟରେ ବିଭିନ୍ନ ପ୍ରକାର ସମୟ ଆସିଥାଏ, ସେହି ସବୁ ଶବ୍ଦ ଗୁଡ଼ିକ ଇଂରାଜୀରେ କ'ଣ କୁହାଯାଏ ଆଜି ଆମେ ସେଗୁଡ଼ିକ ଶିଖିବା। ତୁମେମାନେ ଧ୍ୟାନ ସହକାରେ ଭିଡ଼ିଓଟିକୁ ଦେଖିବ, ଖାତାରେ ବାରମ୍ବାର ଶବ୍ଦ ଗୁଡ଼ିକ ଲେଖିବ, ସହଜରେ ମନେ ରହିଯିବ। ଆରମ୍ଭ କରିବା। ସମୟ, ସମୟକୁ ଇଂରାଜୀରେ କ'ଣ କୁହାଯାଏ? ଟାଇମ, ଟାଇମ ମାନେ ସମୟ। ବାର, ବାରକୁ ଇଂରାଜୀରେ କ'ଣ କୁହାଯାଏ? ଡେଜ, ଡେଜ ମାନେ ବାର। ସେକେଣ୍ଡ, ସେକେଣ୍ଡକୁ ଇଂରାଜୀରେ କ'ଣ କୁହାଯାଏ? ସେଇ ସେକେଣ୍ଡ କୁହାଯାଏ, ସେକେଣ୍ଡ ମାନେ ସେକେଣ୍ଡ। ମିନିଟ, ମିନିଟକୁ ଇଂରାଜୀରେ ମିନିଟ କୁହାଯାଏ। ଘଣ୍ଟା, ଘଣ୍ଟାକୁ ଇଂରାଜୀରେ ଆୱାର କୁହାଯାଏ। ଅଧଘଣ୍ଟା, ଅଧଘଣ୍ଟାକୁ ଇଂରାଜୀରେ ହାଫ୍ ଏନ୍ ଆୱାର, ହାଫ୍ ଏନ୍ ଆୱାର ମାନେ ଅଧଘଣ୍ଟା। ଦିନ, ଦିନକୁ ଇଂରାଜୀରେ ଡେଜ୍ କୁହାଯାଏ। ରାତି, ରାତିକୁ ଇଂରାଜୀରେ ନାଇଟ୍ କୁହାଯାଏ। ସକାଳ ବେଳାକୁ ଇଂରାଜୀରେ କ'ଣ କୁହାଯାଏ? ବିଫୋର୍ ନୁନ୍, ବିଫୋର୍ ନୁନ୍ ମାନେ ସକାଳ ବେଳା। ମଧ୍ୟାହ୍ନ, ମଧ୍ୟାହ୍ନକୁ ଇଂରାଜୀରେ ନୁନ୍ କୁହାଯାଏ, ନୁନ୍ ମାନେ ମଧ୍ୟାହ୍ନ। ଅପରାହ୍ନ, ଅପରାହ୍ନକୁ ଇଂରାଜୀରେ ଆଫ୍ଟର୍ ନୁନ୍ କୁହାଯାଏ, ଆଫ୍ଟର୍ ନୁନ୍ ମାନେ ଅପରାହ୍ନ। ସନ୍ଧ୍ୟା, ସନ୍ଧ୍ୟାକୁ ଇଂରାଜୀରେ ଇଭିନିଂ କୁହାଯାଏ, ଇଭିନିଂ ମାନେ ସନ୍ଧ୍ୟା। ଉଷାକାଳ, ଉଷାକାଳକୁ ଇଂରାଜୀରେ ଡନ୍ କୁହାଯାଏ, ଡନ୍ ମାନେ ଉଷାକାଳ। ଗଧୂଳି, ଗଧୂଳିକୁ ଇଂରାଜୀରେ ଡସ୍କ କୁହାଯାଏ, ଡସ୍କ ମାନେ ଗଧୂଳି। ମଧ୍ୟରାତ୍ରି, ମଧ୍ୟରାତ୍ରିକୁ ଇଂରାଜୀରେ ମିଡ୍ ନାଇଟ୍ କୁହାଯାଏ, ମିଡ୍ ନାଇଟ୍ ମାନେ ମଧ୍ୟରାତ୍ରି। ସକାଳ, ସକାଳକୁ ଇଂରାଜୀରେ ମର୍ଣ୍ଣିଂ କୁହାଯାଏ, ମର୍ଣ୍ଣିଂ ମାନେ ସକାଳ। ମୁହୂର୍ତ୍ତ, ମୁହୂର୍ତ୍ତକୁ ଇଂରାଜୀରେ ମୋମେଣ୍ଟ କୁହାଯାଏ, ମୋମେଣ୍ଟ ମାନେ ମୁହୂର୍ତ୍ତ। ଆଜି, ଆଜିକୁ ଇଂରାଜୀରେ ଟୁଡେ କୁହାଯାଏ, ଟୁଡେ ମାନେ ଆଜି। ଗତକାଲି, ଗତକାଲିକୁ ଇଂରାଜୀରେ ୟେଷ୍ଟର୍ଡେ କୁହାଯାଏ, ୟେଷ୍ଟର୍ଡେ ମାନେ ଗତକାଲି। ଆଗାମୀକାଲିକୁ କ'ଣ କୁହାଯାଏ? ଟୁମରୋ, ଟୁମରୋ ମାନେ ଆଗାମୀକାଲି ବା ଆସନ୍ତାକାଲି। ସେଦିନ, ସେଦିନକୁ ଇଂରାଜୀରେ କ'ଣ କୁହାଯାଏ? ଦି ଅଦର୍ ଡେ, ଦି ଅଦର୍ ଡେ ମାନେ ସେଦିନ। ଆସନ୍ତା ପରଦିନ, ଆସନ୍ତା ପରଦିନକୁ କ'ଣ କୁହାଯାଏ? ଡେ ଆଫ୍ଟର୍ ଟୁମରୋ, ଡେ ଆଫ୍ଟର୍ ଟୁମରୋ ମାନେ ଆସନ୍ତା ପରଦିନ। ଗତ ପରଦିନକୁ କ'ଣ କୁହାଯାଏ? ଡେ ବିଫୋର୍ ୟେଷ୍ଟର୍ଡେ, ଡେ ବିଫୋର୍ ୟେଷ୍ଟର୍ଡେ ମାନେ ଗତ ପରଦିନ। ଆଗାମୀ, ଆଗାମୀକୁ କ'ଣ କୁହାଯାଏ ଇଂରାଜୀରେ? ପ୍ରକ୍ସିମୋ, ପ୍ରକ୍ସିମୋ ମାନେ ଆଗାମୀ। ଗତ ମାସକୁ ଅଲ୍ଟିମୋ, ଅଲ୍ଟିମୋ ମାନେ ଗତ ମାସ। ଏଇ ମାସକୁ କ'ଣ କୁହାଯାଏ? ଦିସ୍ ମନ୍ଥ, ଦିସ୍ ମନ୍ଥ ମାନେ ଏଇ ମାସ। ପ୍ରତିବର୍ଷ, ପ୍ରତିବର୍ଷକୁ ଇଂରାଜୀରେ କ'ଣ କୁହାଯାଏ? ୟାର୍ଲି, ୟାର୍ଲି ମାନେ ପ୍ରତିବର୍ଷ। ପ୍ରତିମାସକୁ ମନ୍ଥଲି, ମନ୍ଥଲି ମାନେ ପ୍ରତିମାସ। ପ୍ରତିଦିନକୁ କ'ଣ କୁହାଯାଏ? ଡେଲି, ଡେଲି ମାନେ ପ୍ରତିଦିନ। ପ୍ରତି ଘଣ୍ଟା, ପ୍ରତି ଘଣ୍ଟାକୁ କ'ଣ କୁହାଯାଏ? ଏଭ୍ରି ଆୱାର, ଏଭ୍ରି ଆୱାର ମାନେ ପ୍ରତି ଘଣ୍ଟା। ପ୍ରତି ମୁହୂର୍ତ୍ତକୁ କ'ଣ କୁହାଯାଏ? ଏଭ୍ରି ମୋମେଣ୍ଟ, ଏଭ୍ରି ମୋମେଣ୍ଟ ମାନେ ପ୍ରତି ମୁହୂର୍ତ୍ତ। ସପ୍ତାହକୁ କ'ଣ କୁହାଯାଏ? ୱିକ୍, ୱିକ୍ ମାନେ ସପ୍ତାହ। ପକ୍ଷ, ପକ୍ଷକୁ କ'ଣ କୁହାଯାଏ? ଫର୍ଟ ନାଇଟ, ଫର୍ଟ ନାଇଟ ମାନେ ପକ୍ଷ। ମାସକୁ କ'ଣ କୁହାଯାଏ? ମନ୍ଥ, ମନ୍ଥ ମାନେ ମାସ। ବର୍ଷକୁ କ'ଣ କୁହାଯାଏ? ଇୟର୍, ଇୟର୍ ମାନେ ବର୍ଷ। ସେହିପରି ସନକୁ କ'ଣ କୁହାଯାଏ? ସନକୁ ଇରା କୁହାଯାଏ, ଇରା ମାନେ ସନ। ଶତାବ୍ଦୀକୁ କ'ଣ କୁହାଯାଏ? ସେଞ୍ଚୁରୀ, ସେଞ୍ଚୁରୀ ମାନେ ଶତାବ୍ଦୀ। ଷାଣ୍ମାସିକ, ଷାଣ୍ମାସିକକୁ କ'ଣ କୁହାଯାଏ? ହାଫ୍ ଇୟର୍ଲି, ହାଫ୍ ଇୟର୍ଲି ମାନେ ଷାଣ୍ମାସିକ। ଅନନ୍ତକାଳ, ଅନନ୍ତକାଳକୁ କ'ଣ କୁହାଯାଏ? ଇଟର୍ନିଟି, ଇଟର୍ନିଟି ମାନେ ଅନନ୍ତକାଳ। ଯୁଗକୁ କ'ଣ କୁହାଯାଏ? ଏଜେସ୍, ଏଜେସ୍ ମାନେ ଯୁଗ। ଦଶ ବର୍ଷକୁ କ'ଣ କୁହାଯାଏ? ଡିକେଡ୍, ଡିକେଡ୍ ମାନେ ଦଶ ବର୍ଷ।